ଭାଇମାନେ ଦେଖନ୍ତୁ ବର୍ଷା ଆମର ମାଡ଼ି ଆସିଲାଣି। ମୁଣ୍ଡିଆ ପୁରା ଘୁରେଇ ସାରିଲାଣି। ସେପଟ ସାଇଡ୍ ଦେଖନ୍ତୁ ବର୍ଷା ନାହିଁ, ଏପଟ ସାଇଡରେ ବହୁତ ବର୍ଷା। ବର୍ଷାଟା ଏଠି ସେଇଆଡ଼େ ମାଡ଼ି ଆସିଲାଣି। ସେପଟ ସାଇଡ୍ ବି କ୍ଲିୟର ଅଛି। ବର୍ତ୍ତମାନ ବର୍ଷାଟା ମୋ ଆଡ଼କୁ ମାଡ଼ି ଆସିଛି। କଣ କରାଯିବ? ପିଲା କେତେ ଉତ୍ସାହ ଅଛନ୍ତି ଦେଖନ୍ତୁ, ଦେଖନ୍ତୁ ସେଠିକାର ପିଲାର ମାହୋଲ ଦେଖି ମୋ ମନ ନାଚି ଉଠିଲାଣି। ବଢ଼ିଆ ଲାଗୁଛି। ଆରେ ଆଉ ଗୋଟେ ପକାଅ, ଆଉ ଗୋଟେ ପାଞ୍ଚ ଭଳିଆ ଗୋଟେ ପକାଅ। ଦେଖନ୍ତୁ ପିଲାମାନେ ଏଠି ଖେଳୁଛନ୍ତି। ଏଇଟା ଗୋଟେ ମିନି କ୍ରିକେଟ ସର୍ଟ ପିଚ୍, ସର୍ଟ ପିଚ୍, ସର୍ଟ ପିଚ୍, ସର୍ଟ ପିଚ୍, ମିନି କ୍ରିକେଟ ମିନି କ୍ରିକେଟ। ଏ ଦିଟା ପିଲା କୋଉଠି ହେଇଗଲେ ମଜା ହେଇକି ଦେଖନ୍ତୁ କ୍ରିକେଟ। ଦେଖନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ କଣ ସାଙ୍ଗ ଥିଲା? ଏବେଳେ ବର୍ଷା ଯୋଗୁଁ ମ୍ୟାଚ୍ ଷ୍ଟପ୍ ହେଇଗଲା। ପିଲା ସବୁ ଆଶ୍ରୟସ୍ଥଳୀରେ ଏଇଠି ବର୍ତ୍ତମାନ ବସିଛନ୍ତି। କିଛି ପିଲା ଭାଗିକି ପଳେଇଲେଣି ଘରକୁ। ଏ ବଡ଼ କଥା ଆମ ସାହା ଭରସା ଆଉ ଯାହା ଚାଲିଛି ଆଉ। ଦେଖନ୍ତୁ ସେପଟେ ଗାଈ ଦେଖନ୍ତୁ କିଧରେ ଗଲେଣି। ଏପଟେ ଗୋଟେ ଗୋଟିକିଆ ଛେଳିଆ ଧରିଛନ୍ତି, ଏଟା ଚୋରି କରିବା କି? ବଢିଆ ଛେଳି, ବଢିଆ ଛେଳି, ବଢିଆ ଛେଳି, ବଢିଆ ଛେଳି, ବଢିଆ ଛେଳି, ବଢିଆ ଛେଳି। ଛାଡ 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 ଦେ। ଛାଡ ଛାଡ। ଖେଳ ଦେଖନ୍ତୁ ଭାଇ ଷ୍ଟପ୍ ହେଇଯାଇଛି। ମୁଣ୍ଡିଆରୁ ବର୍ଷା ଛାଡିଲାଣି ଧର ଖେଳ ଷ୍ଟାର୍ଟ ହବ ଧୀରେ ଧୀରେ। ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଏତେ ଜୋର ହଉଛି ଯେ ଆମେ ଜାଗା ମୁଣ୍ଡରେ ଠିଆ ହେଇଛୁ। ଦେଖନ୍ତୁ ଏଠି ପିଲା ଯୋଉ ଛେଳି ଛାଡି ଯାଉଥିଲା ସିଏ ବି ଆମ ପାଖକୁ ପଳେଇ ଆଇଛି। ଦେଖ ବର୍ଷାରୁ ମୁକ୍ତି ପାଇବା ପାଇଁ। ଦେଖନ୍ତୁ ଏଇ ଛେଳି ଛାଡିକି। ଦେଖନ୍ତୁ ଏପଟେ ଏତେ ଜୋରେ ବର୍ଷା ସାଉଣ୍ଡଟା ଶୁଭାଯାଉଛି କି ନାହିଁ। ଦେଖନ୍ତୁ ଏଠି ବର୍ଷା ଆଶ୍ରୟସ୍ଥଳୀରେ ସବୁ ଆମେ